ହ୍ୟାଲୋ ଫ୍ରେଣ୍ଡ, ମୁଁ ଉତ୍ତମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ଏହି ଭିଡ଼ିଓରେ ଆପଣମାନଙ୍କୁ +3 ସ୍ପଟ୍ ଆଡ଼ମିସନ୍ର କେଉଁ କେଉଁ ଡକୁମେଣ୍ଟ ଲାଗିବ ଆଡ଼ମିସନ୍ ବେଳକୁ, ତ ସବୁକିଛି ଆପଣଙ୍କର ଡାଉଟ୍ କ୍ଲିୟର୍ କରିବି, ଯାହା ବି ଆପଣଙ୍କର ଡକୁମେଣ୍ଟ ଲାଗିବ। ଏବଂ ଏହା ସହିତ ଆପଣଙ୍କର ଯାହା ବି କମେଣ୍ଟ ଅଛି ଆପଣଙ୍କର ରିଲେଟେଡ଼, ଯେଉଁଟାକି ଦେଖନ୍ତୁ ଆପଣଙ୍କର 2-3 କଲେଜରେ ଆପଣଙ୍କର ସିଲେକ୍ସନ୍ ଆସୁଛି କିଛି ଷ୍ଟୁଡେଣ୍ଟଙ୍କର, ଏବଂ ଯେଉଁଟାକି ଆପଣଙ୍କର ଅନଲାଇନ୍ ଫିଜ୍ ପେର ଯେଉଁ ରିଲେଟେଡ଼୍ ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଏବଂ ତା ସହିତ ଆପଣଙ୍କର ୱେଟିଂ ଲିଷ୍ଟ ଯେଉଁ କିଛି ଷ୍ଟୁଡେଣ୍ଟଙ୍କର ଅଛି, ଏବଂ କିଛି ଷ୍ଟୁଡେଣ୍ଟଙ୍କର ଯେଉଁଟାକି ନଟ୍ ସିଲେକ୍ଟେଡ଼୍ ଯେଉଁ ଅପସନ୍ ଯେଉଁ ଅଛି ଆସୁଛି, ତ ପ୍ରତ୍ୟେକ ଯାହା ବି ପ୍ରୋବ୍ଲେମ୍ ଅଛି ପ୍ରତ୍ୟେକ ପ୍ରୋବ୍ଲେମ୍ ଆପଣଙ୍କର ଏହି ଭିଡ଼ିଓରେ ହିଁ ସଲ୍ଭ ହେବ। ତ ପ୍ଲିଜ୍ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏହି ଭିଡ଼ିଓରେ ସବୁକିଛି ଆପଣଙ୍କର ଯାହା ବି ଡାଉଟ୍ ଅଛି ସବୁ କ୍ଲିୟର୍ ହେଇଯିବ। ତ ଭିଡ଼ିଓଟି ଲମ୍ବା ହୋଇପାରେ, ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର କ'ଣ କ'ଣ ଲାଗିବ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି, ତ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଯେଉଁଟାକି ଡକୁମେଣ୍ଟ 3 କାଟାଗୋରିକୁ ଡିଭାଇଡ଼ କରାଯାଇଛି, ତ 3 ଯେଉଁଟାକି ଆପଣଙ୍କର କାଟାଗୋରି ଅଛି, ତ ଗୋଟେ କାଟାଗୋରି ଯେଉଁଟାକି ଦେଖନ୍ତୁ ଏପର୍ଯ୍ୟନ୍ତ ଯେଉଁଟାକି ଆପଣଙ୍କର କୌଣସି ଆଡ଼ମିସନ୍ କରିନାହାନ୍ତି, ବା ଫାର୍ଷ୍ଟ ସିଲେକ୍ସନ୍ରେ ପାଇଥିଲେ ନା ସେକେଣ୍ଡ ସିଲେକ୍ସନ୍ରେ ପାଇଥିଲେ, କିନ୍ତୁ ଯେଉଁଟାକି ଡାଇରେକ୍ଟ ତାଙ୍କର ସ୍ପଟ୍ ସିଲେକ୍ସନ୍ ଅଛି, ତ ତାଙ୍କର ଡକୁମେଣ୍ଟ କ'ଣ ଲାଗିବ। ଏବଂ ଯେଉଁ ଷ୍ଟୁଡେଣ୍ଟ କଲେଜ ଚେଞ୍ଜ କରିଛନ୍ତି, ସ୍ପଟ୍ ଆପ୍ଲାଏ ବେଳକୁ ଯେଉଁ ଷ୍ଟୁଡେଣ୍ଟ କଲେଜ ଚେଞ୍ଜ କରିଛନ୍ତି ଏବଂ ତାଙ୍କର ଅନ୍ୟ କଲେଜରେ ତାଙ୍କର ସ୍ପଟ୍ରେ ଆସିଛି, ତ ତାଙ୍କ ପାଇଁ କେଉଁ କେଉଁ ଡକୁମେଣ୍ଟ ଲାଗିବ। ଏବଂ ଆଉ ଗୋଟେ ଷ୍ଟୁଡେଣ୍ଟ ଯେଉଁଟାକି ଅଛି, ସେମାନେ ସେହି କଲେଜରେ ପଢ଼ିବେ କିନ୍ତୁ ତାଙ୍କର ଅନର୍ସ ଚେଞ୍ଜ କରିଛନ୍ତି, ଓକେ ଫ୍ରେଣ୍ଡ, ତ ତାଙ୍କ ପାଇଁ ମଧ୍ୟ କ'ଣ କ'ଣ ଡକୁମେଣ୍ଟ ଲାଗିବ ଏହି ଭିଡ଼ିଓ ଆପଣଙ୍କୁ କହୁଛି। ପ୍ରଥମ କାଟାଗୋରି ଯେଉଁଟାକି ଅଛି, ଦେଖନ୍ତୁ ଫ୍ରେଣ୍ଡ, ଏପର୍ଯ୍ୟନ୍ତ କୌଣସି କଲେଜରେ ସେମାନେ ଆଡ଼ମିସନ୍ କରିନାହାନ୍ତି କିନ୍ତୁ ସ୍ପଟ୍ରେ ସେମାନେ ପାଇଛନ୍ତି, ତ ତାଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡ, ତାଙ୍କ ପାଇଁ କ'ଣ କ'ଣ ଲାଗିବ ଆପଣଙ୍କର ଇଣ୍ଟିମେସନ୍ ଲେଟର୍, ଓକେ ଫ୍ରେଣ୍ଡ, ତ ଯେତେବେଳେ ଆପଣଙ୍କର ସ୍ପଟ୍ରେ ସିଲେକ୍ସନ୍ ହୋଇଯାଇଛି, ତ ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରନ୍ତୁ, ଏବଂ ଲଗ୍ଇନ୍ କଲା ପରେ ସେଠାରେ ଯାହା ବି ଫିଜ୍ ଦେଖୁଥିବ ସେ କଲେଜରେ ଆପଣମାନେ ଫିଜ୍କୁ ପ୍ରଥମେ ପେ କରନ୍ତୁ। ପେ କରିସାରିଲା ପରେ କ'ଣ ହେବ ନା, ଦେଖନ୍ତୁ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଜେନେରେଟ୍ ହେବ, ଓକେ ଫ୍ରେଣ୍ଡ, ତ ଆପଣଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ ଜେନେରେଟ୍ ହେବ, ତା ସହିତ ଆପଣଙ୍କର CAF କମନ୍ ଆପ୍ଲିକେସନ୍ ଫର୍ମ, ଏବଂ ତା ସହିତ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣଙ୍କର ଯେଉଁ କଲେଜରେ ଯେଉଁ ଦେଇଥିଲେ +2, ଓକେ ଫ୍ରେଣ୍ଡ, ଏବଂ ତା ସହିତ ଆପଣଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ +2 ସାର୍ଟିଫିକେଟ୍ ଯେଉଁଟାକି ଆପଣଙ୍କର ପାଇଥିଲେ, ତା ସହିତ ଆପଣଙ୍କର 10th ସାର୍ଟିଫିକେଟ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ 2-3 ଆପଣମାନେ ଧରିକି ଯାଇଥିବେ। ଏବଂ ତା ସହିତ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର କାଟାଗୋରି ୱାଇଜ୍ କ'ଣ ଲାଗିବ ନା, ଦେଖନ୍ତୁ ଆପଣଙ୍କର ଯଦି ଆପଣମାନେ SC/ST ହୋଇଥିବେ ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ, ଯଦି ଆପଣମାନେ SC/ST ହୋଇନଥିବେ ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ନାହିଁ। ତା ସହିତ ଦେଖନ୍ତୁ ଫ୍ରେଣ୍ଡ, ବ୍ୟାଙ୍କ ଡିଟେଲ୍ସ ବା ବ୍ୟାଙ୍କ ଆପଣଙ୍କର ଲାଗିବ, ବା ବ୍ୟାଙ୍କ ଆପଣଙ୍କର ବ୍ୟାଙ୍କ ପାସ୍ବୁକ୍ ଲାଗିବ, ଓକେ ଫ୍ରେଣ୍ଡ, ତ ଏହି ସବୁ ଡକୁମେଣ୍ଟ ଆପଣମାନଙ୍କୁ ଧରିକି ଯିବାକୁ ପଡ଼ିବ। ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହୋଇଛି, ତ ସେହି କଲେଜରେ ଆପଣମାନଙ୍କୁ ଯେଉଁ ଯେଉଁ ଡକୁମେଣ୍ଟ କହିଲି, ତ ସେହି ସେହି ଡକୁମେଣ୍ଟ ଆପଣଙ୍କୁ ଧରିକି ଯିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେକେଣ୍ଡ କାଟାଗୋରି ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁମାନେ ତାଙ୍କର କଲେଜକୁ ଚେଞ୍ଜ କରିଛନ୍ତି, ଓକେ ଫ୍ରେଣ୍ଡ, ତ ଯେଉଁ ଷ୍ଟୁଡେଣ୍ଟମାନେ କଲେଜ ଚେଞ୍ଜ କରିଛନ୍ତି ତାଙ୍କ ପାଇଁ କେଉଁ କେଉଁ ଡକୁମେଣ୍ଟ ଲାଗିବ ନା, ଦେଖନ୍ତୁ, ତ ସେହି ଷ୍ଟୁଡେଣ୍ଟମାନେ ପ୍ରଥମେ ଫାର୍ଷ୍ଟ କଲେଜରେ ତାଙ୍କର CLC କଣ୍ଡକ୍ଟ ସାର୍ଟିଫିକେଟ୍ ଦେଇଛନ୍ତି, ତ ତାଙ୍କ ପାଇଁ ତ ତାଙ୍କର କଣ୍ଡକ୍ଟ ଏବଂ ସାର୍ଟିଫିକେଟ୍ ଯେଉଁ ତାଙ୍କର CLC ସାର୍ଟିଫିକେଟ୍ ଅଛି ତାହା ତ ତାଙ୍କ ପାଖରେ ନାହିଁ, ତ କ'ଣ କରିବି ନା, ଦେଖନ୍ତୁ ପ୍ରଥମେ ସେମାନେ ଇଣ୍ଟିମେସନ୍ ଡାଉନଲୋଡ଼୍ କରିବେ, ଇଣ୍ଟିମେସନ୍ ଲେଟର୍ ଯେଉଁ ଅଛି, ତାପରେ ତାଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଅଛି ତାକୁ ମଧ୍ୟ ଡାଉନଲୋଡ଼୍ କରିବେ, ତାପରେ ତା ସହିତ ଦେଖନ୍ତୁ +2 ସାର୍ଟିଫିକେଟ୍ ଦେବେ, 10th ସାର୍ଟିଫିକେଟ୍ ଦେବେ, ବ୍ୟାଙ୍କ ପାସ୍ବୁକ୍ ଦେବେ ଏବଂ ପାସପୋର୍ଟ ସାଇଜ୍ ଫଟୋ ଦେବେ, ଏବଂ ତା ସହିତ ଯଦି SC/ST ହୋଇଥିବେ ତାହେଲେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଦେଖନ୍ତୁ କ'ଣ କରିବେ, ତାଙ୍କର ଯେଉଁ କଣ୍ଡକ୍ଟ ଏବଂ CLC ଯେଉଁ ନାହିଁ, ତ କ'ଣ କରିବେ ନା, ଦେଖନ୍ତୁ ତାଙ୍କର କମନ୍ ଆପ୍ଲିକେସନ୍ ଫର୍ମ ସହିତ ତାଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ ଅଛି ତାକୁ ଯେତେବେଳେ ଜେନେରେଟ୍ କରିବେ 2 ଡାଉନଲୋଡ଼୍ କରିବେ, ଓକେ, ଗୋଟିଏ ଯେଉଁଟାକି ଯେଉଁ କଲେଜରେ ଆଡ଼ମିସନ୍ କରିବେ ସେଠାରେ ଦେବେ, ଏବଂ ଯେଉଁ କଲେଜରେ ଫାର୍ଷ୍ଟ ଟାଇମ୍ ଆଡ଼ମିସନ୍ କରିଥିଲେ ତ ସେଇ କଲେଜକୁ ଯାଇକି ତାହା ସବମିଟ୍ କରିବେ, ଏବଂ ସେଥିରୁ ତାଙ୍କର CLC ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍କୁ ଜେନେରେଟ୍ କରିବେ, ଓକେ ଫ୍ରେଣ୍ଡ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଥାର୍ଡ କାଟାଗୋରି ଷ୍ଟୁଡେଣ୍ଟ ଯେଉଁଟାକି ତାଙ୍କର କଲେଜ ଚେଞ୍ଜ କରିନାହାନ୍ତି କିନ୍ତୁ ତାଙ୍କର ଅନର୍ସ ପେପର୍କୁ ଚେଞ୍ଜ କରିଛନ୍ତି, ତ ସେମାନେ କେଉଁ କେଉଁ ଡକୁମେଣ୍ଟ ଦେବେ, ତ ଦେଖନ୍ତୁ ସେମାନେ ଇଣ୍ଟିମେସନ୍ ଲେଟର୍ ଦେବେ, ତାପରେ କମନ୍ ଆପ୍ଲିକେସନ୍ ଫର୍ମ ଦେବେ, ତ ବାକି ସବୁ ତ ସେହି କଲେଜରେ ହିଁ ଦେଇଦେବେ, ତ କିଛି ଜରୁରତ ନାହିଁ ତାଙ୍କୁ ଅନ୍ୟ କୌଣସି ଡକୁମେଣ୍ଟ ଦେବାର, ତ ଏହିସବୁ କିଛି ଡକୁମେଣ୍ଟ ଦେବେ, ଯଦି ରେକର୍ଡ କରନ୍ତି ତାହେଲେ ଦେବେ, ଯଦି ନାହିଁ ତାହେଲେ ସେଠାରେ ଦେବା ଦରକାର ନାହିଁ, ଓକେ ଫ୍ରେଣ୍ଡ। ତାପରେ ଦେଖନ୍ତୁ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ 3 କାଟାଗୋରି ପାଇଁ ମୁଁ କହିଦେଇଛି। ତାପରେ ଦେଖନ୍ତୁ ଆପଣଙ୍କର କମେଣ୍ଟ ଯାହା ଅଛି, ଆପଣଙ୍କର ଯେଉଁ ଡାଉଟ୍ ଅଛି ଏଇ ଭିଡ଼ିଓରେ ଆପଣମାନଙ୍କୁ କ୍ଲିୟର୍ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟାକି କମେଣ୍ଟ କରିଛନ୍ତି, ଫାର୍ଷ୍ଟ କମେଣ୍ଟ, ଆମର 3 କଲେଜରେ ସିଲେକ୍ସନ୍ ଆସୁଛି, ମୁଁ କ'ଣ 3 କଲେଜରେ ଆଡ଼ମିସନ୍ କରିପାରିବି କି? ତ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଯଦି 3 କଲେଜରେ ସିଲେକ୍ସନ୍ ଅଛି ବା 2 କଲେଜରେ ଆସୁଛି, ତାହେଲେ ଆପଣମାନେ ଗୋଟିଏ କଲେଜରେ ହିଁ ସିଲେକ୍ସନ୍, ଯେଉଁଟାକି ଆପଣମାନେ ଗୋଟିଏ କଲେଜରେ ହିଁ ଆପଣମାନେ ଆଡ଼ମିସନ୍ ନେବେ। ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ କଲେଜରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତ ସେହି କଲେଜକୁ ଆପଣମାନେ ପ୍ରଥମେ ସିଲେକ୍ଟ କରନ୍ତୁ ଏବଂ ଆପଣଙ୍କର ଫିଜ୍ ପେ କରନ୍ତୁ, ଏବଂ ଯେଉଁ କଲେଜରେ ଫାର୍ଷ୍ଟ ଟାଇମ୍ ଆପଣମାନେ ଫିଜ୍ ପେ କରିବେ, ତ ସେହି କଲେଜରେ ଆପଣମାନେ ଆଡ଼ମିସନ୍ ନେବେ, ଓକେ ଫ୍ରେଣ୍ଡ, ତାପରେ ଚେଞ୍ଜ କଲେ ହେବ ନାହିଁ।
ତ ପ୍ଲିଜ୍ ଆପଣମାନେ ପ୍ରଥମେ ଦେଖନ୍ତୁ ତ କେଉଁ କଲେଜରେ ଆପଣମାନେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତ ଯେଉଁ କଲେଜରେ ନେବାକୁ ଚାହୁଁଛନ୍ତି ତ ସେହି କଲେଜରେ ଆପଣମାନେ ଫିଜ୍ ପେ କରନ୍ତୁ। ୱାନ୍ ଟାଇମ୍ ଯଦି ଆପଣମାନେ ଫିଜ୍ ପେ କରିଦେବେ ସେହି କଲେଜରେ ତାହେଲେ ଅନ୍ୟ କଲେଜରେ ଆପଣମାନେ ଆଡ଼ମିସନ୍ ନେଇପାରିବେ ନାହିଁ। ଓକେ ଫ୍ରେଣ୍ଡ, ତାପରେ ଦେଖନ୍ତୁ ସେକେଣ୍ଡ କମେଣ୍ଟ ଯେଉଁ ଅଛି, ଅନଲାଇନ୍ ଫିଜ୍ ପେ କଲେ ପଇସା କଟିଯାଉଛି କିନ୍ତୁ ସକ୍ସେସ୍ ହୋଇପାରୁନାହିଁ, ଆମେ କ'ଣ କରିବୁ? ତ ଦେଖନ୍ତୁ ଫ୍ରେଣ୍ଡ, ତ କିଛି ପ୍ରୋବ୍ଲେମ୍ ଅଛି ଆପଣମାନଙ୍କୁ କହିଦେଉଛି। ଅନଲାଇନ୍ ଫିଜ୍ ପେମେଣ୍ଟ କଲେ ଆପଣଙ୍କର ଯେଉଁଟାକି ପଇସା କଟିଯାଉଛି କିନ୍ତୁ ଆପଣଙ୍କର ସକ୍ସେସଫୁଲ୍ ଦେଖାଉ ନାହିଁ, ତ ଆପଣମାନେ ୱେଟ୍ କରନ୍ତୁ 24 ଘଣ୍ଟା। ଓକେ ଫ୍ରେଣ୍ଡ, ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ପେ କରୁଛନ୍ତି ତାହେଲେ ଯଦି ଆପଣଙ୍କର ପଇସା କଟିଯାଉଛି ଏବଂ ଆପଣଙ୍କର ଯଦି ସକ୍ସେସଫୁଲ୍ ହୋଇପାରୁନାହିଁ ତାହେଲେ ପ୍ଲିଜ୍ ଆପଣମାନେ ୱେଟ୍ କରନ୍ତୁ 24 ଘଣ୍ଟା। 24 ଘଣ୍ଟା ଭିତରେ ଆପଣଙ୍କର ସକ୍ସେସଫୁଲ୍ ହେବ ତ ହେବ, ଯଦି ହେବ ତାହେଲେ ଆପଣଙ୍କର ସାମସଙ୍ଗ ଆକାଉଣ୍ଟକୁ ଆପଣଙ୍କର ପଇସାଟି ଚାଲିଯିବ, ଯଦି ସକ୍ସେସଫୁଲ୍ ନ ହେବ ତାହେଲେ ଆପଣଙ୍କର ପଇସାଟି ନିଜ ଆକାଉଣ୍ଟକୁ ପୁଣି ଫେରି ଆସିବ। ଓକେ ଫ୍ରେଣ୍ଡ, ତ 24 ଘଣ୍ଟା ୱେଟ୍ କରନ୍ତୁ, 24 ଘଣ୍ଟା ଭିତରେ ଆପଣମାନେ ପୁଣି ସେକେଣ୍ଡ ଟାଇମ୍ ଫିଜ୍ ପେ କରନ୍ତୁ ନାହିଁ, ଯଦି କରିବେ ତାହେଲେ ଆପଣଙ୍କର ଡବଲ୍ ପଇସା କଟିଯାଇପାରେ, ତ ଏହି କଥାକୁ ଆପଣମାନେ ଧ୍ୟାନ ଦିଅନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର 3 ନମ୍ବର କମେଣ୍ଟ ଯେଉଁ ଅଛି, ଫିଜ୍ ପେ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି ସାର୍, କ'ଣ କରିବୁ? ତ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ୱେଟ୍ କରନ୍ତୁ ସର୍ଭର୍ ଡାଉନ୍ ପାଇଁ, ଯେଉଁଟାକି ଆପଣଙ୍କର ଫିଜ୍ ପେମେଣ୍ଟ ହୋଇପାରୁନାହିଁ, ତ ପ୍ଲିଜ୍ ୱେଟ୍ କରନ୍ତୁ, ଆପଣଙ୍କର ତ ଟାଇମ୍ ଅଛି, ତ ଯେତେବେଳେ ଆପଣଙ୍କର ସର୍ଭରଟି ଠିକ୍ ହୋଇଯିବ ତାହେଲେ ଆପଣମାନେ ଫିଜ୍ ପେ କରନ୍ତୁ। ଓକେ ଫ୍ରେଣ୍ଡ, ତାପରେ ଦେଖନ୍ତୁ 4 ନମ୍ବର କମେଣ୍ଟ ଯେଉଁଟାକି ଅଛି ଆପଣଙ୍କର, ତାପରେ ଦେଖନ୍ତୁ ଆପଣଙ୍କର 4th ନମ୍ବର ଯେଉଁଟାକି ଆପଣଙ୍କର 4 ନମ୍ବର କମେଣ୍ଟ ଅଛି, ମୁଁ ଫାର୍ଷ୍ଟ କଲେଜରେ ଫିଜ୍ ପେ କରିଥିଲି ଯେଉଁଟାକି ଆଡ଼ମିସନ୍ ନେଇକି, କିନ୍ତୁ ସ୍ପଟରେ ଯେଉଁ କଲେଜରେ ଆସିଛି ସେ କଲେଜରେ ପୁଣି ମୋତେ ସେଇ ଫିଜ୍ ଦେବାକୁ ପଡ଼ିବ କି? ତ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର ଫାର୍ଷ୍ଟ କଲେଜରେ ଯେଉଁ ଫିଜ୍ ଦେଇଛନ୍ତି ତାହେଲେ ଯଦି ଆପଣମାନେ ସେକେଣ୍ଡ କଲେଜରେ ଯେଉଁଟାକି ଆପଣଙ୍କର ସ୍ପଟରେ ପାଇଛନ୍ତି, ଫାର୍ଷ୍ଟ କଲେଜରେ ଯଦି ଆପଣଙ୍କର ଫିଜ୍ଟି ସେକେଣ୍ଡ କଲେଜର ଅଧିକ ଥାଏ ତାହେଲେ ଆପଣମାନଙ୍କୁ ବାକି ଫିଜ୍ ଆପଣଙ୍କୁ ଦେବାକୁ ପଡ଼ିବ ଅନଲାଇନ୍ରେ। ଓକେ ଫ୍ରେଣ୍ଡ, ଯଦି ଆପଣଙ୍କର କମ୍ ଥାଏ ତାହେଲେ ଆପଣମାନଙ୍କୁ ଫିଜ୍ ଦେବାକୁ ପଡ଼ିବ ନାହିଁ, ଏବଂ ଯାହା ବାକି ପଇସା ଆପଣଙ୍କର ଆକାଉଣ୍ଟକୁ ନିଶ୍ଚିନ୍ତ ଭାବରେ ଟ୍ରାନ୍ସଫର୍ ହେବ। ଆପଣମାନେ ୱେଟ୍ କରନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ, ତ ଆପଣଙ୍କର ଯାହା ବି ଫିଜ୍ ଅଛି ବାକି ଆପଣଙ୍କର ଆକାଉଣ୍ଟକୁ ହିଁ ଟ୍ରାନ୍ସଫର୍ ହେବ। ତ ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ ତ ସେତେବେଳେ ଆପଣମାନେ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଇଥିଲେ, ତ ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆପଣଙ୍କର ଯେଉଁ ପଇସାଟି ଅଛି ତାହା ଚାଲି ଆସିବ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଯେଉଁ 5 ନମ୍ବର ଯେଉଁ କମେଣ୍ଟ ଅଛି, ୟୁ ଆର୍ ନଟ୍ ସିଲେକ୍ଟେଡ୍ ଲେଖୁଛି, ଆମେ କ'ଣ କରିବୁ? ତ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଯଦି ସିଲେକ୍ସନ୍ ଆସିନାହିଁ ତାହେଲେ ଆପଣମାନେ ୱେଟ୍ କରନ୍ତୁ। ଦେଖନ୍ତୁ କ'ଣ ହେବ ନା, ଦେଖନ୍ତୁ ଆପଣଙ୍କର ଏପର୍ଯ୍ୟନ୍ତ ଯେଉଁଟାକି ବହୁତ ସିଟ୍ ଯେଉଁଟାକି ଖାଲି ଅଛି, ଆପଣମାନେ ନ୍ୟୁଜ୍ରେ ମଧ୍ୟ ଦେଖିଥିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟାକି କମନ୍ ପ୍ରସ୍ପେକ୍ଟରେ ଯେଉଁଟାକି କୁହାଯାଇଥିଲା ସିଙ୍ଗଲ୍ ଫେଜ୍ ସିଲେକ୍ସନ୍ ହେବ ବୋଲି, ତ ମୁଁ ଆଶା କରୁଛି ଯେଉଁଟାକି ଆପଣଙ୍କର ସେକେଣ୍ଡ ଫେଜ୍ ମଧ୍ୟ ହୋଇପାରେ। ଓକେ ଫ୍ରେଣ୍ଡ, ଯେତେବେଳେ ଆପଣଙ୍କର ସେକେଣ୍ଡ ଫେଜ୍ ସିଲେକ୍ସନ୍ ହୋଇଯିବ ତାହେଲେ ଆପଣମାନଙ୍କୁ ଇନଫର୍ମ କରିବି, ତ ସେଠି ପର୍ଯ୍ୟନ୍ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର ଯେଉଁଟାକି 7 ନମ୍ବର ଯେଉଁ କମେଣ୍ଟ ଅଛି, ମୋର ସ୍ପଟରେ ଯେଉଁ କଲେଜ ଆସିଛି ମୁଁ ସେଠାରେ ପଢ଼ିବାକୁ ଚାହୁଁନି, କ'ଣ କରିବି? ତ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର କୌଣସି କଲେଜରେ ଆପଣଙ୍କର ନାଁ ଆସୁଛି ଏବଂ ସେହି କଲେଜ ଆପଣଙ୍କର ପସନ୍ଦ ନାହିଁ ବା ପଢ଼ିବାକୁ ଚାହୁଁନାହାନ୍ତି ତାହେଲେ ପ୍ଲିଜ୍ ଆପଣମାନେ ସେହି କଲେଜରେ ଆଡ଼ମିସନ୍ କରନ୍ତୁ ନାହିଁ, କୌଣସି ଫିଜ୍ ପେ କରନ୍ତୁ ନାହିଁ ଏବଂ ଆପଣଙ୍କର ଇନ୍ଟିମେସନ୍ ଲେଟର୍କୁ ଜେନେରେଟ୍ କରନ୍ତୁ ନାହିଁ। ୱାନ୍ ଟାଇମ୍ ଯଦି ଆପଣମାନେ ଇଣ୍ଟିମେସନ୍ ଲେଟର୍କୁ ଜେନେରେଟ୍ କରିଦେବେ ତାହେଲେ ଆପଣମାନେ ସେହି କଲେଜରେ ପଢ଼ିବା ପାଇଁ ବାଧ୍ୟ ହୋଇଯିବେ, ତ ପ୍ଲିଜ୍ ଯଦି ପଢ଼ିବାକୁ ଚାହୁଁନାହାନ୍ତି ତାହେଲେ ସେଠାରେ ଆପଣଙ୍କର କୌଣସି ଛେଡ଼ଛାଡ଼ କରିବା ଦରକାର ନାହିଁ, ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ ନାହିଁ ଏବଂ ଆପଣଙ୍କର ଫିଜ୍ ମଧ୍ୟ ପେ କରନ୍ତୁ ନାହିଁ ବା ଆପଣଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ ଅଛି ତାକୁ ମଧ୍ୟ ଜେନେରେଟ୍ କରନ୍ତୁ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡ, ଯାହା କିଛି ଆପଣଙ୍କର ଡାଉଟ୍ ଥିଲା ସବୁକିଛି ଆପଣଙ୍କର ଡାଉଟ୍ କ୍ଲିୟର୍ ହୋଇଥିବ, ତ କିଛି ବି ଯଦି ଆପଣଙ୍କର ଡାଉଟ୍ ଅଛି ପ୍ଲିଜ୍ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ, ମୁଁ ପ୍ରତ୍ୟେକ କମେଣ୍ଟର ଆନ୍ସର୍ ଦେବି। ଓକେ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ସେୟାର୍ କମେଣ୍ଟ କରିବା ସହିତ ଚ୍ୟାନେଲ୍ଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ, ଧନ୍ୟବାଦ।